ହ୍ୟାଲୋ ଫ୍ରେଣ୍ଡସ୍, ମୋ ବିଭୂତି ଆପଣ ଦେଉଛନ୍ତି ଟପ୍ ଇଟ୍ ଫ୍ରେଣ୍ଡସ୍। ଆମେ ସମସ୍ତେ କାଳିଆ ଯୋଜନା ଜାଣିଛେ। ଏଇ କାଳିଆ ଯୋଜନାରେ ମଧ୍ୟ ପଇସା ଆସିବ ନାହିଁ, ବହୁତ ସାରା ଲୋକ ମଧ୍ୟ ଚିନ୍ତିତ ଅଛନ୍ତି କି ଭାଇ ପଇସା ଆସିନାହିଁ କ'ଣ ପାଇଁ। ଏବେ ଏବେ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି ଯାହାକି ସମସ୍ତେ ଜାଣି ରଖିବା ଦରକାର। ଆଉ ଏଇ ପଇସା ସମସ୍ତଙ୍କୁ କମ୍ପଲସରି ଆସିବ। ତାହା ସହିତ ମଧ୍ୟ ବହୁତ ଲୋକ ମଧ୍ୟ ଚିନ୍ତାରେ ଥିଲେ କି ପଇସା ତ ଥରେ ଦେଇଦେଲେ କି ଆହୁରି ମଧ୍ୟ ଆଗ ବର୍ଷକୁ ଆସିବ, କିନ୍ତୁ ଫାଇନାଲ୍ ରିପୋର୍ଟଟି ଆସିଯାଇଛି ଯେଉଁଟାକି ଏହି ପଇସାଟି ପ୍ରତିବର୍ଷ ମିଳିବ। ଏହି ଖବରଟି ଏବେ ଏବେ ଆସିଛି ଯାହାକି ନ୍ୟୁଜ୍ ପେପରରେ ମଧ୍ୟ ଆସିଯାଇଛି। ତ ପ୍ରତିବର୍ଷ ଏପ୍ରିଲ ମାସ ପହିଲାରେ ମିଳିବ କାଳିଆ ଟଙ୍କା। ନବୀନ କହିଲେ ସାରା ଦେଶକୁ ବାଟ ଦେଖାଉଛି କାଳିଆ ଯୋଜନା। ଗରିବ ଚାଷୀଙ୍କ ପାଖରେ ସବୁବେଳେ ଠିଆ ହୋଇ ଆସିଛି ବିଜେଡ଼ି ସରକାର। ସେମାନଙ୍କ ବିକାଶ ପାଇଁ ସେ ସବୁବେଳେ ଉଦ୍ୟମ କରିଆସିଛି। ତ କନ୍ଧମାଳ ଗସ୍ତରେ ଅବସରରେ ଚାଷୀ ଓ ମିଶନ ଶକ୍ତି ମହିଳା ସମାବେଶରେ ଉଦ୍ବେଗ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମୁଖ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟରେ କାଳିଆ ଯୋଜନା ଏବେ ଏବେ ସାରା ଦେଶକୁ ବାଟ ଦେଖାଉଛି। ତ ଏବେ ରାଜ୍ୟରେ ଗରିବ ଭୂମିହୀନ ଭାଗ ଚାଷୀଙ୍କୁ କାଳିଆ ଯୋଜନା ଆର୍ଥିକ ସହାୟତା ମିଳୁଛି। ସେ କହିଛନ୍ତି କେହି ଜଣେ ବି ଗରିବ ଚାଷୀ ଏପର୍ଯ୍ୟନ୍ତ ତାଲିକାରୁ ବାଦ ପଡ଼ିନାହାନ୍ତି, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତ କାଳିଆ ସହାୟତା ପାଇଁ ଯୋଗ୍ୟ ବିବେଚିତ ଚାଷୀମାନଙ୍କର ଗ୍ରାମ ପଞ୍ଚାୟତ ଅଫିସରେ ପ୍ରତିବର୍ଷ ମିଳିବ ତାଙ୍କର ପଇସା। ତ ଏହି ତାଲିକା 20 ତାରିଖ ପର୍ଯ୍ୟନ୍ତ ରହିବ। ଯେଉଁ ଚାଷୀମାନଙ୍କର ନାମ ତାଲିକାରେ ରହିଛି ସେମାନଙ୍କ ଏପ୍ରିଲ ମାସରେ ସହାୟତା ପାଇବେ। ତ ସୂଚନାଯୋଗ୍ୟ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 35 ଲକ୍ଷ ଚାଷୀ ସହାୟତା ପାଇସାରିଲେଣି। ଆଗାମୀ ବର୍ଷମାନଙ୍କରେ କାଳିଆ ସହାୟତା ପ୍ରତିବର୍ଷ ଏପ୍ରିଲ ପହିଲାରେ ମିଳିବ ଓ ସେପ୍ଟେମ୍ବର ପହିଲାରେ ମଧ୍ୟ ମିଳିଯିବ। ତାହା ସହ ବିରୋଧୀଙ୍କୁ ଟାର୍ଗେଟ୍ ରଖି ନବୀନ କହିଛନ୍ତି କାଳିଆ ଯୋଜନା ଗୋଟିଏ ଋଣ ଯୋଜନା ବୋଲି କିଛି ଲୋକ ଅପପ୍ରଚାର କରୁଛନ୍ତି। ଏହାକୁ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଚାଷର ଉନ୍ନତି ପାଇଁ ସିଧାସଳଖ ପଇସା ପ୍ରଦାନ କରାଯିବ। ତ ଏହି ଯୋଜନାକୁ କେହି ବି ବନ୍ଦ କରିପାରିବେନି ବୋଲି ନବୀନ କହିଛନ୍ତି। ତ ଏହିଭଳି ଭାବେ ନୂଆ ଖବର ଥିଲା ଏବେ ଏବେ ଆସିଛି ଯାହା ସମସ୍ତଙ୍କୁ ଫ୍ରେଣ୍ଡସ୍ମାନଙ୍କୁ ଜାଣି ରଖିବା ଦରକାର। ତ କାଳିଆ ଯୋଜନାରେ ଯେଉଁମାନଙ୍କୁ ପଇସା ମିଳିସାରିଛି ସେମାନଙ୍କୁ ବହୁତ ଜଲ୍ଦି ପଇସା ମିଳିଯିବ କିଛି ଘୋଷଣା ଆସିଛି ଏହିଭଳି ଖବରଟି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ଅଛନ୍ତି ତ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଏହିଭଳି ଭିଡ଼ିଓ ପକାଇବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।